ଟେଲିଷ୍ଟାର ସିଦ୍ଧାର୍ଥ ଶୁକ୍ଳାଙ୍କ ମୃତ୍ୟୁ ସମସ୍ତଙ୍କୁ ଦୋଲାଇ ଦେଇଛି। 40 ବର୍ଷ ବୟସରେ ଫିଟ୍ ସିଦ୍ଧାର୍ଥ ଶୁକ୍ଳା ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରିବାକୁ କେହି ସହଜରେ ଗ୍ରହଣ କରିପାରିନାହାନ୍ତି। ଯୁବପିଢ଼ିଙ୍କ ମଧ୍ୟରେ ହାର୍ଟ ଆଟାକ୍ରେ ବଢ଼ୁଥିବା ମାମଲାକୁ ନେଇ ଡାକ୍ତର ଓ ହେଲ୍ଥ ଏକ୍ସପର୍ଟ କେତେକ ଜରୁରୀ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ ଡାକ୍ତର ତପନ ଘୋଷ କହିଛନ୍ତି, ହାର୍ଟ ଆଟାକ୍ରେ ଓ ପର୍ସନାଲିଟି ମଧ୍ୟର ସମ୍ପର୍କ ରହିଛି। ଡାକ୍ତରଙ୍କ କହିବା ଅନୁସାରେ ସିଦ୍ଧାର୍ଥ ପର୍ସନାଲିଟି ଟାଇପ୍ ବ୍ୟକ୍ତିତ୍ୱ ଥିଲେ। ସେ ସବୁବେଳେ ଫାଷ୍ଟ ବା ପ୍ରଥମ ହେବାକୁ ଚାହୁଁଥିଲେ। ବିଗସରେ ବି ସେ ବିଜେତା ହୋଇଥିଲେ। ତାଙ୍କ ପର୍ସନାଲିଟି ମଧ୍ୟ ଖୁବ୍ ଷ୍ଟ୍ରଙ୍ଗ, ଏଣୁ ସେ ଦ୍ୱିତୀୟ ହେବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ଏଭଳି ଲୋକଙ୍କ ଠାରେ ହାର୍ଟ ଆଟାକ୍ର ଆଶଙ୍କା ଅଧିକ ରହିଥାଏ। ଭାରତର ପ୍ରତିଦିନ ରୋଗର 40 ବର୍ଷରୁ କମ୍ ବୟସରେ 900 ଲୋକ ମୃତ୍ୟୁ ହୁଏ ବୋଲି ଡାକ୍ତର କହିଛନ୍ତି। ପର୍ସନାଲିଟି ଶିକାର ହୋଇଥିବା ବ୍ୟକ୍ତିଙ୍କ ଠାରେ ଅଧିକ ହାର୍ଟ ରୋଗ ଦେଖାଯାଏ, କାରଣ ଏଭଳି ବ୍ୟକ୍ତି ସବୁବେଳେ ପ୍ରଥମ ହେବା ଚକ୍କରରେ ଠିକ୍ରେ ଶୋଇନଥାନ୍ତି କି ଲାଇଫ୍ ଷ୍ଟାଇଲରେ ମେଣ୍ଟେନ୍ କରିପାରନ୍ତି ନାହିଁ। ଖରାପ ଲାଇଫ୍ ଷ୍ଟାଇଲ, ଏକ୍ସରସାଇଜ୍ ଅଭାବ ଓ ଅଧିକ ଧୂମପାନ ଯୋଗୁଁ ଏମାନଙ୍କ ଠାରେ ହାର୍ଟ ଆଟାକ୍ ଦେଖାଯାଏ। ଏଣୁ ସବୁ ବୟସର ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତର। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।